ଗୋପାଳନକୁ ଜୀବିକା କରିଛନ୍ତି ଉଚ୍ଚଶିକ୍ଷିତ ଦୁଇ ଭାଇ। ଉନ୍ନତ ପ୍ରଜାତିର 40ଟି ଗାଈ ରଖି ଉତ୍ପାଦନ କରୁଛନ୍ତି ଦିନକୁ 250 ଲିଟର କ୍ଷୀର। ସବୁ ଖର୍ଚ୍ଚ ଯାଇ ଏଥିରୁ ସେମାନଙ୍କୁ 20,000 ଟଙ୍କା ମିଳୁଥିବା ବେଳେ ମିଳୁଛି ଢେର ସାରା ଆତ୍ମତୃପ୍ତି। ଚାହିଁଥିଲେ ଅଧିକ ପାଠ ପଢ଼ି କରିପାରିଥାନ୍ତେ ଚାକିରି, କିନ୍ତୁ ଅନ୍ୟ କାହା ନିକଟରେ ଚାକିରି କରିବା ଅପେକ୍ଷା ନିଜ ପ୍ରଚେଷ୍ଟାରେ ଆଗକୁ ଯିବା ପାଇଁ ପ୍ରୟାସ କରି ଗୋପାଳନକୁ ରୋଜଗାରର ମାଧ୍ୟମ ଭାବେ ବାଛିଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବସନ୍ତପୁର ଗାଁର ସ୍ମୃତିରଞ୍ଜନ ନାୟକ ଏବଂ ତାଙ୍କର ସାନ ଭାଇ ଜ୍ଞାନରଞ୍ଜନ ନାୟକ। ସ୍ମୃତି ଓ ଜ୍ଞାନଙ୍କ ବାପା ମଧ୍ୟ ଗୋପାଳନ କରୁଥିଲେ। ଅବଶ୍ୟ ସେ ରଖିଥିଲେ 5ଟି ଗାଈ, ଏବେ ସେମାନଙ୍କ ଗାଈ ଓ ବାଛୁରୀ ମିଶି ହୋଇଛି 45 ପାଖାପାଖି, ସେଥିରୁ 25ଟି ଗାଈ କ୍ଷୀର ଦେଉଥିବା କହିଛନ୍ତି ସ୍ମୃତିରଞ୍ଜନ। ଗୋପାଳନ ସେମାନଙ୍କୁ କେବଳ ସ୍ୱାବଲମ୍ବୀ କରିନାହିଁ, ଏଥିରୁ ଯଥେଷ୍ଟ ଆତ୍ମତୃପ୍ତି ଓ ସନ୍ତୁଷ୍ଟି ମିଳୁଛି ବୋଲି କହିଛନ୍ତି ଏହି ଦୁଇ ଭାଇ। ସରକାରୀ ସହାୟତା ମିଳିଲେ ଆଗକୁ ଗାଈ ସଂଖ୍ୟା ବଢ଼ାଇବୁ ବୋଲି କହିଛନ୍ତି ଜ୍ଞାନରଞ୍ଜନ। ଆଉ କାହା ପାଖରେ ଗୋଟେ ରହିକି କାମ କରିବା ଅପେକ୍ଷା ଏଥିରେ ବହୁତ ଆନନ୍ଦ ଆଉ ସନ୍ତୁଷ୍ଟ ଅଛି, ସେଥିପାଇଁ ଆମେ ଚେଷ୍ଟା କଲୁ କେମିତି ଅଧିକ ଗାଈ ରଖି ଅଧିକ ରୋଜଗାର କରିବୁ, ଯାହାଫଳରେ ଚାକିରି କରିକି ଯେଉଁ ପଇସାଟା ପାଇବୁ ଆମେ ଯେମିତି ଏଥିରୁ ସେଇ ପଇସାଟା ଇନକମ୍ କରିପାରିବୁ। ଇଏ ତା ଦେହରୁ ବର୍ତ୍ତମାନ 25ଟା ଗାଈ ଧୂଆଁ ହେଉଛନ୍ତି, ଯାହାଫଳରେ ଆମର ଦୈନିକ 250 ଲିଟର କ୍ଷୀର ହେଉଛି। ଆମେ ଏଇ କ୍ଷୀରକୁ ଓମ୍ଫେଡ଼ରେ ନେଇକି ବିକ୍ରି କରୁଛୁ, ସେଥିରୁ ତାଙ୍କ ପାଖରୁ ଦାନା ଆଣୁଛୁ ଖାଇବାକୁ ଦେଉଛୁ ଏବଂ ଚୋକଡ଼ ଏସବୁ ଖାଇବା ଦ୍ୱାରା ଆମେ ଏଥିରେ ଦୁଇ ଭାଇ ନିୟୋଜିତ ଅଛୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଯେମିତି ସବୁ ଅଛି 20ଟି ଗାଈ ଆପ୍ଲାଏ କରିବା ପାଇଁ ନିଜେ ବାପା ଯେମିତି ରଖିଛନ୍ତି ଆମେ ସେମିତି ଗାଈ ଗୋରୁକୁ ରଖି ତାଙ୍କର ସେବା ଯତ୍ନ କରିବା ଆଉ। ସେଇଠୁ ଆମର ଆଜ୍ଞା 40ରୁ 45ଟା ଗାଈ ଆଜ୍ଞା ଅଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ବି ଆନନ୍ଦ ଲାଗୁଛି। ଆଉ ପରପାଖେ ଯାଇ କାମଧନ୍ଦା କରିବେ ଆଜ୍ଞା, ନିଜ ଏଇଠି ତାଙ୍କୁ ଖାଇବା ପିଇବା ଦେବା, ତାଙ୍କର ଟ୍ରିଟମେଣ୍ଟ କରିବା ସବୁ ଆମେ ଏଇଠି ରହୁଛୁ ଆଉ। ମାସକୁ ଆମର ଲାଇନ୍ ବିଲ୍ ସେଇଠୁ ଗାଡ଼ି ତେଲ ଖର୍ଚ୍ଚ ଭଲ ମନ୍ଦ ଯାଇକି ମାସକୁ 15-20 ହଜାର ଟଙ୍କା ହେଇଯାଉଛି, ସେତେ ଘର ଖର୍ଚ୍ଚ ଆରାମସେ ହେଇଯାଉଛି। ଦୁଗ୍ଧ ଉତ୍ପାଦନରେ ଜଗତସିଂହପୁର ଏକ ଅଗ୍ରଣୀ ଜିଲ୍ଲା। ଏଠାରୁ ଦୈନିକ 140,000 ଲିଟର କ୍ଷୀର ଉତ୍ପାଦିତ ହୋଇଥାଏ। ଜିଲ୍ଲାର 8ଟି ବ୍ଲକ ମଧ୍ୟରୁ କେବଳ ବିରିଡ଼ି ବ୍ଲକରେ ଉତ୍ପାଦିତ ହୋଇଥାଏ 30,000 ଲିଟର କ୍ଷୀର। ଜୀବିକାର ସୁଦୃଢ଼ ମାଧ୍ୟମ ପାଲଟିଥିବାରୁ ଜ୍ଞାନ ଓ ସ୍ମୃତି କ୍ରସ୍ବ୍ରିଡ୍ ଜର୍ସି ସହିତ ହଲିଷ୍ଟିନ୍ ପ୍ରଜାତିର ଗୋପାଳନକୁ ଚୟନ କରିଛନ୍ତି। ଗାଈମାନଙ୍କ ଖାଦ୍ୟ ପାଇଁ ସେମାନେ 6 ଏକର ଜମିରେ ଘାସ ଚାଷ କରିବା ସହିତ ପ୍ରାଣୀ ଚିକିତ୍ସାଳୟ ସହିତ ସମ୍ପର୍କ ରଖି କରୁଛନ୍ତି ଗାଈଗୁଡ଼ିକର ଦେଖାରଖା। ଅଯଥା ସମୟ ଅପଚୟ ନକରି ଏହି ଦୁଇ ଭାଇ ଗୋ ସେବାରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଥିବା ପଡ଼ୋଶୀ କହିଥିବା ବେଳେ ଏହି ଦୁଇ ଉଦ୍ୟୋଗୀଙ୍କୁ ତାଲିମ ସମେତ ଅନ୍ୟାନ୍ୟ ସରକାରୀ ଯୋଜନାରେ ଯୋଡ଼ାଯାଇଥିବା କହିଛନ୍ତି ବିରିଡ଼ି ପ୍ରାଣୀ ଚିକିତ୍ସା ଅଧିକାରୀ ମନୋରଞ୍ଜନ ନନ୍ଦ। ବନ୍ଧୁବାନ୍ଧବ ରଜା ରାଉସ ସାଙ୍ଗସାଥି ତାଙ୍କର କିଛି ନାହିଁ, ସେଇ ଗାଈ ତାଙ୍କର ସବୁକିଛି, ସେଇ ଗୋମାତାଙ୍କୁ ତାଙ୍କର ସବୁକିଛି ସର୍ବସମ୍ମାନ କରି ସିଏ ଆଜି ଏ ଏମ୍ପିଆଟି ଠିଆ କରିଛନ୍ତି। ଯୁବପିଢ଼ି ଏହା ବାର୍ତ୍ତା ଦେଉଛି କି ଆପଣମାନେ କାହା ପାଖରେ ମୁଣ୍ଡ ବିକ୍ରି କରନ୍ତୁ ନାହିଁ, ଆପଣମାନେ ନିଜ ପରିଶ୍ରମ କରି ନିଜର ବଳବୁଦ୍ଧି ଖର୍ଚ୍ଚ କରି ନିଜର ଗୋଟେ ଏମ୍ପିଆ ଠିଆ କରନ୍ତୁ। ବିଭାଗ ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ନେବା କଥା ବିଭାଗ ତରଫରୁ ତାଙ୍କୁ ମଧ୍ୟ ସାହାଯ୍ୟ ଦେବାଯାଉଛି, ତାଲିମ ଦିଆଯାଉଛି। ସେ AI ପାଇଁ ସେକ୍ସରେଟ୍ ସିମେନ୍ ଅର୍ଥାତ୍ ମାଈ ବାଛୁରୀ ଜନ୍ମ ହେବା ପାଇଁ ଯେଉଁ ଆମର ଯେଉଁ ଇଞ୍ଜେକ୍ସନ ବର୍ତ୍ତମାନ ଚାଲିଛି ସରକାରଙ୍କ ତରଫରୁ ରିହାତି ଦରରେ, ତା ଫାର୍ମ ମଧ୍ୟ ଯୋଗାଇ ଦିଆଯାଏ। ତା ଛଡ଼ା ଘାସ ଚାଷ ପାଇଁ ଘାସ ମଞ୍ଜି ଏବଂ ଘାସର ଯେଉଁ ଯାହା ଯାହା ରୁଟ୍ ସ୍ଲିପ୍ ଦେବା କଥା ସେଟା ମଧ୍ୟ ଆମ ତରଫରୁ ଦିଆହେଉଛି। ଯାହା ଯାହା ମେଡ଼ିସିନ୍ ଦରକାର, ଯାହା ଯାହା କ୍ୟାମ୍ପ ପାଇଁ ଯାହା ଯାହା ଦରକାର, ତା ଫାର୍ମ ପାଇଁ ଯେତିକି ଯାହା ଦରକାର ଆମମାନେ ବିଭାଗ ତରଫରୁ ଆମେ ସବୁବେଳେ ଚେଷ୍ଟାରତ ଅଛୁ, ଯେମିତି ଗୋଟେ ଯୁବ ଉଦ୍ୟୋଗୀ ଭବିଷ୍ୟତରେ ଗୋଟେ ଭଲ ଚାଷୀ ହେଇ ବା ଭଲ ଉଦ୍ୟୋଗୀ ହେଇ ବିଭାଗର ନାଁ ରଖୁ ଏବଂ ସେ ନିଜେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମାଜକୁ କିଛି ଦିଗ୍ଦର୍ଶନ ମଧ୍ୟ ଦେଉ। ସ୍ମୃତି ଓ ଜ୍ଞାନରଞ୍ଜନଙ୍କ ପରି ଉଦ୍ୟୋଗୀମାନେ ଗୋପାଳନ ଆଡ଼କୁ ଆକର୍ଷିତ ହେଉଥିବାରୁ ରାଜ୍ୟରେ ସଶକ୍ତ ହେବାରେ ଲାଗିଛି ଶ୍ୱେତ ବିପ୍ଳବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।